ଦେଶମାନଙ୍କରେ ବିଭିନ୍ନ ପ୍ରକାର ଶିଳ୍ପ ଥିଲା, ବିଭିନ୍ନ ପ୍ରକାର କଳକାରଖାନା ଥିଲା। ସେଇ କଳକାରଖାନାରେ ଅନେକ ଭାଇ ଭଉଣୀ ସବୁ କାମ କରୁଥିଲେ। ଯୋଉ ଭାଇ ଭଉଣୀ କାମ କରୁଥିଲେ, ସେମାନଙ୍କର ଦୈନନ୍ଦିନର କାମର ଯୋଉ ସମୟ, ସେ ସମୟରେ କୌଣସି ସ୍ଥିରତା ନଥିଲା। କୋଉ କୋଉ କାରଖାନାରେ 12 ଘଣ୍ଟାର କାମ କରୁଛନ୍ତି, କୋଉ କାରଖାନାରେ 16 ଘଣ୍ଟାରେ ବି କାମ କରାହଉଥିଲା, କୋଉ କାରଖାନାରେ 18 ଘଣ୍ଟାରେ ବି କାମ କରାଉଥିଲେ। ଏଇ ଯୋଉ ପରିସ୍ଥିତି ଥିଲା, ଏଇ ପରିସ୍ଥିତିରେ କ'ଣ ହଉଥିଲା? ଜଣେ ମଣିଷ, ସିଏ ଭାରତର ହଉ କି ସିଏ ବାହାର ଦେଶର ହଉ, ଯଦି ସିଏ 8 ଘଣ୍ଟାରୁ ଅଧିକ କାମ କରୁଛି, ତାହେଲେ ନିଶ୍ଚିତ ଭାବରେ ତାର ଦେହ ଖରାପ ହେବାଟା ସୁନିଶ୍ଚିତ। କେତେ ଦିନ କାମ କରିପାରିବ? ଦିନେ କରିବ, 2 ଦିନ କରିବ। ଯଦି ମାସ ମାସ ଧରିକିରି ଲଗାତାର ଯଦି କି ସିଏ 8 ଘଣ୍ଟାରୁ ଅଧିକ କାମ କରେ, ତାହେଲେ ନିଶ୍ଚିତ ଭାବରେ ତାର ଦେହ ଖରାପ ହେବା ସୁନିଶ୍ଚିତ। ଆମେ ବି ନିଜେ ନିଜ ଜୀବନ କ୍ଷେତ୍ରରେ ବି ଦେଖୁଥିବା, ଆମେ ଯେତେବେଳେ 8 ଘଣ୍ଟା, 10 ଘଣ୍ଟା ଯେଉଁଦିନ ପରିଶ୍ରମ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଟିକେ ଟିକେ ନିଦ ହେଇଯାଉଥିବା। ଆର ଦିନକୁ ଆମର ଆଖି ପଡ଼ି ଯାଉଥିବ। ତେଣୁ ଯେତେବେଳେ ସେମାନେ 14 ଘଣ୍ଟା, 15 ଘଣ୍ଟା କାମ କରୁଥିଲେ ଗୋଟେ ଗୋଟେ କାରଖାନାରେ, ନିଶ୍ଚିତ ଭାବରେ ତାଙ୍କର ବି ସେ ଅବସ୍ଥା ହେଉଥିବ। ଯେତେବେଳେ ତାଙ୍କର ଆଖି ପଡ଼ି ଯାଉଥିବ, ଯେତେବେଳେ ତାଙ୍କୁ ନିଦ ନିଦ ଲାଗୁଥିବ, ସେତେବେଳେ ମେସିନରେ କାମ କଲା ବେଳକୁ କାହାର ଆକ୍ସିଡେଣ୍ଟ ହେଇଗଲାଣି, କାହାର ହାତଟେ କଟିଗଲାଣି। ଏଇ ସବୁ ପରିସ୍ଥିତି ଥିଲା। ଏଇ ସବୁ ପରିସ୍ଥିତିକୁ ନେଇକରି 1886 ମସିହା ପୂର୍ବରୁ ବି ଅଷ୍ଟ୍ରେଲିଆରେ, ଅଷ୍ଟ୍ରେଲିଆ ଗୋଟେ ଦେଶ, ଆପଣମାନେ ଶୁଣିଥିବେ, ସେ ଅଷ୍ଟ୍ରେଲିଆ ଦେଶରେ ବି ଆନ୍ଦୋଳନ ହେଇଥିଲା। ଶ୍ରମିକମାନେ ଡିମାଣ୍ଡ କରୁଥିଲେ ଯେ ଆମର କାର୍ଯ୍ୟ ନିର୍ଘଣ୍ଟକୁ ନିୟନ୍ତ୍ରିତ କରାଯାଉ। ସେ ଡିମାଣ୍ଡ ଅଲରେଡି ଆସିଥିଲା, କିନ୍ତୁ ସେଟା ସଫଳ ହେଲା କେତେବେଳେ? 1886 ମସିହାରେ। 1886 ମସିହାରେ ଚିକାଗୋ ସହରରେ ହେ ମାର୍କେଟ ବୋଲି ଗୋଟେ ଜାଗା ଥିଲା। ସେ ହେ ମାର୍କେଟରେ ହଜାର ହଜାର ଶ୍ରମିକ, ହଜାର ହଜାର ଶ୍ରମିକ ବସିକରି ଷ୍ଟ୍ରାଇକ୍ କଲେ। ଯେତେବେଳେ ସେମାନେ ଷ୍ଟ୍ରାଇକ୍ କରୁଥିଲେ, ସେମାନେ ଷ୍ଟ୍ରାଇକ୍ କେବେ ଆରମ୍ଭ କରିଥିଲେ? ମେ 1 ତାରିଖରେ। 1886 ମସିହା ମେ 1 ତାରିଖରେ ସେ ଷ୍ଟ୍ରାଇକ୍ ଆରମ୍ଭ ହୋଇଥିଲା। 4 ଦିନ ଚାଲିଲା ସେ ଷ୍ଟ୍ରାଇକ୍। ମେ 4 ତାରିଖ ବେଳକୁ ପୋଲିସ ଫୋର୍ସ ସେମାନଙ୍କୁ ଆଟାକ୍ କଲେ, ବମିଂ କଲେ, ଗୁଳି ବି ଚଳେଇଲେ ସେମାନେ। ବହୁତ ଲୋକ ଆହତ ହେଲେ, ବହୁତ ଲୋକ ମରିଯାଇଛନ୍ତି। କିନ୍ତୁ ଫଳସ୍ୱରୂପ କ'ଣ ହେଲା? ଯୋଉ ପୁଞ୍ଜିପତି ମାନେ, ଯୋଉ କ୍ୟାପିଟାଲିଷ୍ଟ ମାନେ, ଯୋଉମାନେ କଳକାରଖାନା କରିଥିଲେ, ଯୋଉମାନେ ସେମାନଙ୍କୁ ଖଟଉଥିଲେ, ସେମାନେ ବାଧ୍ୟ ହେଲେ ତାଙ୍କର କାର୍ଯ୍ୟ ନିର୍ଘଣ୍ଟକୁ ସଂକୁଚିତ କରିବା ପାଇଁ। ତାଙ୍କର ଡିମାଣ୍ଡ ଥିଲା, ଆମେ 8 ଘଣ୍ଟାର କାମ କରିବୁ, ଦିନକୁ 8 ଘଣ୍ଟାର କାମ କରିବୁ। ଆଉ ସେଇ ଜିନିଷ ବି ହେଲା। ତେଣୁ ସେଇଥିପାଇଁ ଆଜିର ଦିନକୁ, ମେ 1 ତାରିଖକୁ ସବୁ ଶ୍ରମିକ ଭାଇମାନେ ସାରା ପୃଥିବୀରେ ଶ୍ରମିକ ଦିବସ ହିସାବରେ ଆମେ ପାଳୁଛୁ। କିନ୍ତୁ ଏଇଠୁ ସବୁଠୁ ବଡ଼ କଥା ହେଲା, ଯୋଉ ସଫଳତା ଆମେ ସବୁ ପାଇଲେ, ସେ ସଫଳତା କୋଉଥିପାଇଁ ପାଇଲେ? ସେ ସଫଳତା ଏଇଥିପାଇଁ ପାଇଲେ ଯେ ଆମେ ସମସ୍ତେ, ସମସ୍ତ ଶ୍ରମିକ ଭାଇମାନେ ଏକ ହେଇକିରି, ଏକଜୁଟ ହେଇକିରି ଯେତେବେଳେ ଆନ୍ଦୋଳନ କଲେ, ସେତେବେଳେ ହିଁ ପାଇପାଇଲେ। ତେଣୁ ଏଥିରୁ ଆମେ ଶିଖିବାର ଅଛି, ଯେତେବେଳେ ଆମେ ସମସ୍ତେ ଏକଜୁଟ ହବା, ଆମର ଯୋଉ ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ ଆମେ ପାଇପାରିବା। ଆଉ ଜଣେ ଦାର୍ଶନିକ, ରାଜନୈତିକ ଦାର୍ଶନିକ ଗୋଟିଏ କଥା କହିଛନ୍ତି। ସେ କଥାକୁ କହିକିରି ମୁଁ ମୋର ବାଣୀକୁ ବିରାମ ଦେବି, କାହିଁକିନା ଆଉ ଗୋଟେ କାର୍ଯ୍ୟକ୍ରମ ବି ଆମେ କରିବା, ବେଶୀ ସମୟ ନେବା ନାହିଁ। କାଳବୈଶାଖୀର ସମୟ। କାଲି ଯେଉଁ ପ୍ରକାର ସିଚୁଏସନ୍ ଥିଲା, ଯେଉଁ ପ୍ରକାର ପରିବେଶ ଥିଲା, ଆମେ ବାଟ ଯାକ ଦେଖି ଦେଖି ଆସୁଥିଲୁ। ପାଖାପାଖି 15ଟାରୁ 16ଟା ଇଲେକ୍ଟ୍ରିକ୍ ପୋଲ୍ ପୁରା ଭାଙ୍ଗିକିରି ପଡ଼ିଛି। ବୋଧହୁଏ ବାଣିଗୋଛାକୁ ଇଲେକ୍ଟ୍ରି ଆସୁ ଆସୁ, ଏଇ ଏରିଆକୁ ଇଲେକ୍ଟ୍ରି ଆସୁ ଆସୁ ଆଉ 2 ଦିନ ମିନିମମ୍ ଲାଗିବ। ତେଣୁ ଯଥାଶୀଘ୍ର ଆମେ ଆମର କାର୍ଯ୍ୟକ୍ରମକୁ ଶେଷ କରିକି ଆମେ ପଳେଇ ଯିବା ଏଇ ଜାଗାରୁ। ହଁ, ମୁଁ ଏଇ କଥାଟା କହୁଥିଲି ଯେ ଜଣେ ଦାର୍ଶନିକ, ରାଜନୈତିକ ଦାର୍ଶନିକ, ଯିଏ ଆମର କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋକୁ ଯିଏ ଲେଖିଛନ୍ତି, ସେ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋରେ ଗୋଟେ କଥା ସେ ଲେଖିଛନ୍ତି ଯେ "Workers of the world, unite." ସାରା ପୃଥିବୀର ଶ୍ରମିକମାନେ, ତମେ ଏକଜୁଟ ହୁଅ। ତମକୁ ହରେଇବା ପାଇଁ କିଛି ନାହିଁ, ତମର ହାତରୁ କିଛି ଯାଉନାହିଁ। କିନ୍ତୁ କ'ଣ ଯିବ ତମ ହାତରୁ? ଯୋଉ ଦାସତ୍ୱର ବେଡ଼ି ପଡ଼ିଛି ତମ ହାତରେ, ସେ ହାତର ବେଡ଼ି ନିଶ୍ଚିତ ଭାବରେ ଛିଣ୍ଡିଯିବ। ଶାକ୍ୟ ବଂଶ ତଥାଗତ ଗୌତମ ବୁଦ୍ଧ, ତାଙ୍କର ଜନ୍ମ ନାମ ଥିଲା ସିଦ୍ଧାର୍ଥ। ସେ ରାଜବଂଶରେ ଜନ୍ମ ହୋଇଥିଲେ। ସୁଖ ସଂସାର ତ୍ୟାଗ କରି, ରାଜଭୋଗ ବିଳାସ ତ୍ୟାଗ କରି ସେ କଠୋର ତପସ୍ୟା କରିଥିଲେ। ଜଗତରେ ପ୍ରକୃତରେ ଈଶ୍ୱର ଅଛନ୍ତି କି ନାହିଁ, ତାକୁ ପ୍ରମାଣ କରିବା ପାଇଁ ସେ ନିରଞ୍ଜନା ନଦୀ କୂଳରେ ଅଶ୍ୱତ୍ଥ ଗଛ ମୂଳରେ ତପସ୍ୟା କରିଥିଲେ। ତପସ୍ୟା କଲା ପରେ ସେ ଜ୍ଞାନ ଲାଭ କରି ସେ ଜଗତରେ ଜ୍ଞାନ ବିତରଣ କରିଥିଲେ। ତାଙ୍କର ଧର୍ମକୁ ବୌଦ୍ଧ ଧର୍ମ ବୋଲି ସମଗ୍ର ବିଶ୍ୱରେ ପ୍ରଚାର ହେଲା। ତାଙ୍କର ଜନ୍ମର 300 ବର୍ଷ ପରେ ସମ୍ରାଟ ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ଆମର ଓଡ଼ିଶାର ଧଉଳି ଦୟାନଦୀ କୂଳରେ ସେ ଓଡ଼ିଶା ବା ସେତେବେଳେ ଓଡ଼ିଶାର ନାମ କଳିଙ୍ଗ ଥିଲା, କଳିଙ୍ଗକୁ ସେ ଜୟ କରିବା ପାଇଁ, ସେ ମଗଧର ରାଜା ଥିଲେ ଯେହେତୁ, ଓଡ଼ିଶାକୁ ସେ ଜୟ କରିବା ପାଇଁ ସେ ଧଉଳିଠାରେ, ଭୁବନେଶ୍ୱରର ଧଉଳିଠାରେ ଅଶୋକ ସମ୍ରାଟ ସେ ଚଣ୍ଡାଶୋକର ଯୁଦ୍ଧ କରିଥିଲେ। ସେତେବେଳେ ଓଡ଼ିଶାର ସମ୍ରାଟ କିଏ ଥିଲେ, ତାହାର କୌଣସି ପ୍ରମାଣ ଇତିହାସରେ ଏପର୍ଯ୍ୟନ୍ତ ମିଳୁନାହିଁ। ଯାହାକି ସମ୍ୟକ କିଛି କିଛି ଆମକୁ ତାର ଇତିହାସରୁ ପ୍ରମାଣ ମିଳେ ଯେ ସେ ସମୟରେ କୈବର୍ତ୍ତ ଲୋକମାନେ ବା କେଉଟ ଲୋକମାନେ ଓଡ଼ିଶାର ରାଜା ଥିଲେ। ଓଡ଼ିଶା ଗୋଟେ ସ୍ୱାଧୀନ ରାଜ୍ୟ ଥିଲା। ସେ ସମୟରେ ଅଶୋକଙ୍କର ପ୍ରଚଣ୍ଡ ଆକ୍ରମଣ ଫଳରେ ଓଡ଼ିଶାର ମାଟି ହାର ମାନିଥିଲା। କିନ୍ତୁ ଓଡ଼ିଶାର ମାଟି ଆଗରେ ଓଡ଼ିଶାର ଲୋକମାନଙ୍କର ଯେଉଁ ସରଳତାରେ ଦେଖି ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର। ଆଉ ତା ସହିତ ଆମର ଆନ୍ତର୍ଜାତିକ ଶ୍ରମିକ ଦିବସ ମଧ୍ୟ ଆଜି ପାଳନ କରାଯାଉଛି। ଆପଣ ତ ଭଗବାନ ଗୌତମ ବୁଦ୍ଧ ବିଷୟରେ ଭାଇଙ୍କ ଠାରୁ ବହୁତ କିଛି ଶୁଣିଛନ୍ତି, ତାଙ୍କର ଆମ ସମାଜ ପ୍ରତି କେତେ କ'ଣ ଅବଦାନ ରହିଛି ଆଉ ତାଙ୍କୁ ଆମେ କାହିଁକି ଭଗବାନ ବୋଲି କହୁଛେ। ତା ସହିତ ଆଜି ଯେଉଁ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଉଛି, ସେ ବିଷୟରେ ମଧ୍ୟ ଆମର ଅତିଥିଗଣ, ଆପଣମାନେ ସମସ୍ତେ କିଛି କିଛି କହିଛନ୍ତି। ମୁଁ ବିଶେଷ ଆଉ କ'ଣ କିଛି କହିବି? ମୋର ମୁଖ୍ୟ କହିବାର କଥା ହେଲା, ପ୍ରତିବର୍ଷ ମେ 1କୁ କାହିଁକି ଶ୍ରମିକ ଦିବସ ରୂପେ ପାଳନ କରାଯାଉଛି, ସେଇଟା ହେଉଛି ଆମର ଆଜିର ଦିବସର ଶ୍ରମିକ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ। କାହିଁକିନା ଶ୍ରମିକ ଆମେ କାହାକୁ କହିବା, ସେଇଟା ହେଉଛି ଆମର ମୁଖ୍ୟ କଥା। ଯିଏ ଶ୍ରମ କରିକି ବଞ୍ଚୁଛନ୍ତି, ତାଙ୍କୁ ଆମେ ଶ୍ରମିକ ବୋଲି କହିବା। ଦେଖିବାକୁ ଗଲେ ଆମେ ସମସ୍ତେ କିଛି ନା କିଛି ଶ୍ରମ କରୁଛେ। କାହିଁକିନା ଶ୍ରମ ନ କଲେ ବା କାମ ଯେଉଁଟା ଆପଣ ଭାବୁଛନ୍ତି, ତା ଦ୍ୱାରା ହିଁ ଆମେ ନିଜେ ବଞ୍ଚି ପାରିବା, ପରିବାର ବଞ୍ଚିବ, ସମାଜ, ଦେଶ ସବୁ ଚାଲୁଛି ଏଇ ଶ୍ରମିକମାନଙ୍କ ଯୋଗୁଁ ହିଁ।